ସବୁଠୁ ସୁନ୍ଦର ସବୁଠୁ ନିଜର ମୋର ସେ ସୁନ୍ଦରୀ ପ୍ରିୟା। ସେହି ପ୍ରିୟାକୁ ନେଇ ଆଉ ଏକ ନୂତନ କବିତା ପ୍ରିୟା। ଢଳ ଢଳ ତୁମ ନୟନ ଯୁଗଳ, ଢଳ ଢଳ ତୁମ ନୟନ ଯୁଗଳ, ମୁହଁଟା ସତେକି ଚାନ୍ଦ, ଅଙ୍କା ମଙ୍କା ତୁମ ଚାଲି ଦେଖି ଲାଗେ, ସତେକି ଓଡ଼ିଶୀ ଛନ୍ଦ, ସତେକି ଓଡ଼ିଶୀ ଛନ୍ଦ। ମଥାର ଟିକିଲି ଲାଗୁଛି ଯେମିତି, ମଥାର ଟିକିଲି ଲାଗୁଛି ଯେମିତି, ଆକାଶର ତାରା ପରି, ଖିଲି ଖିଲି ତୁମ ହସରୁ ସତେକି ମୁକୁତା ପଡ଼ୁଛି ଝରି, ମୁକୁତା ପଡ଼ୁଛି ଝରି। ହସିଦେଲେ ଥରେ ଗାଲରେ ତୁମର, ହସିଦେଲେ ଥରେ ଗାଲରେ ତୁମର, ସତେକି ଭଉଁରୀ ଖେଳେ, ସତେକି ଯେମିତି ଭଉଁରୀ ଖେଳୁଛି ନୀଳ ସାଗରର ଜଳେ, ନୀଳ ସାଗରର ଜଳେ। ଦେଖିଦେଲେ ଆଖି ଯାଉଅଛି ଲାଖି, ଦେଖିଦେଲେ ଆଖି ଯାଉଅଛି ଲାଖି, ସୁନ୍ଦରୀ ମୋ ସୁନା ମୋହି, ରହିଥିଲେ ତୁମେ ପାଖରେ ମୋହର, ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ।